ସମସ୍ତଙ୍କୁ ଶୁଭ ସକାଳ। ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ବାହାରିକି ପୁରା ରେଡ଼ି ହେଇଗଲି। ଆଜି ହେଉଛି କ'ଣ ଶନି ଓଷା, ସେଥିପାଇଁ ଗାଧୋଇ ପାଧୋଇ ପୁରା ମୁଣ୍ଡ ସଫା କରିକି ରେଡ଼ି। ଏବେ ଯିବା ମନ୍ଦିର। ଶନିଙ୍କର ଏହି ମନ୍ଦିର ଗୋପାଳପୁର ଠାରେ ଅଛି, କଟକର। କିଏ ମନ୍ଦିରକୁ ଆସିଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ପ୍ରାୟ ସବୁ ବର୍ଷ ଏଠିକି ଆସେ, ଯେଉଁ ବର୍ଷ ଗାଁକୁ ଯାଇପାରେ ନା। ଆମ ଗାଁରେ ବହୁତ ହି ବଡ଼ ଆକାରରେ ଶନି ଓଷା ପାଳନ କରାଯାଏ। ସେଠି ପାଣି ଢାଳିବାକୁ ବି ବହୁତ ଭଲ ସୁବିଧା ଥାଏ। ଏଠି ତ ସେମିତି କିଛି ସୁବିଧା ନାହିଁ, ହେଲେ ଆମ ଗାଁରେ ପୁରା ବଡ଼ ନଈ ଅଛି ଶନି ମନ୍ଦିର ପଛପଟେ। ସେ ନଈରୁ ଲୋକମାନେ ବୁଡ଼ିକି ପାଣି ଲୋଟାରେ ନେଇକି ଆସନ୍ତି ଓ ଶନିଙ୍କ ଉପରେ ଢାଳିଥାନ୍ତି। କିନ୍ତୁ ଏଇଠି ସେମିତି କିଛି ସୁବିଧା ନଥିଲା, ବଟ୍ ଗୋଟେ କୂଅଟେ ଥିଲା। ସେ କୂଅରୁ ପାଣି ବାଲ୍ଟିରେ କାଢ଼ିକି ଆଣିକି ଶନିଙ୍କ ଉପରେ ଢାଳିବାକୁ ପଡ଼ୁଥିଲା। रिजिन का पिठा पकेर मत कहलु आ कहलु कहलु टिक कह कि तो मोर टु मते सुने चाहछ को रिजिन तो किछ नै अना अना तो जो रिजिन कोन ना ना जो मिछ कथा कहना ताजी पिठा पकेर रिजिन कोन मते आंसर दे। मो भाई तो पके नथलु आ ना ना मो जन्मदिन जेतले हितला तो पके नथलु पिठा पकेइथिलु। हाँ आज कहीं पकईच कई की तू मत ये धरा पड़गला पार्शियली मो सहित घरे पार्शियलिटी चली। आज लंच रे पूरा प्योर भेज थिला। अरा भात, डालमा, पोटल आलू भजा और आलू बघरा। जेहेतु आज मो भाईर बर्थडे थिला, से गोटे केक बनवाक बाहरी और बिस्किट रे ही बनई थी। देखो केमती बनाऊँ।
ଖାଇବା ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।